ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। Welcome to my channel Jyotismita daily ଲାଇଫ୍କୁ। ଆଜି ଆମେ ଲେଉଟିଆ ଶାଗ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ କିଛି ଲେଉଟିଆ ଶାଗ ନେଇଛି। ତାକୁ ପ୍ରଥମେ ଭଲସେ ବାଛି ନେଇଛି ଏବଂ ତାକୁ ଧୋଇଦେବା। ଏବେ ଭଲସେ ତାକୁ ସଫା କରି ନେବା, ତାପରେ ଆମେ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗୋଟେ ବଡ଼ ଟପ୍ଟେ ନେଇଛି, ସେଥିରେ ତାକୁ ଭଲସେ ଧୋଇଦେବି। ଏଥିରେ ମୁଁ ଶାଗ ପକାଇବି। ଏବେ ତାକୁ ଏବେ ଭଲସେ ଚକଟିକି ଧୋଇ ଦେଉଛି। ଧୋଇ ସାରିଲା ପରେ ମୁଁ ତାକୁ ଗୋଟେ ଅଲଗା ଜାଗାକୁ ଛାଣିଦେବି, ଯେଉଁଥିରେ କି ତା'ର ପାଣି ସବୁ ବାହାରିଯିବ। ମୁଁ ଏଇଥିରେ ଛାଣି ଦେଉଛି ସବୁଯାକ ଶାଗକୁ। କିଛି ସମୟ ରଖିଲା ପରେ ସେଥିରୁ ପାଣିଯାକ ସବୁ ବାହାରିଯିବ। ଏବେ ପାଣି ବାହାର କରିଦେଇଛି ଆଉ ଏବେ ତାକୁ କାଟି ଦେଉଛି। ଏଇଭଳି ଭାବରେ ଛୋଟ ଛୋଟ କରି କାଟି ନେବେ। ଏବେ ମୋର ସବୁ ଶାଗ କଟା ସରିଗଲା। ଏବେ ଆମେ ପ୍ରସ୍ତୁତ କରିବା। ମୁଁ କିଛି ଶାଗ ନେଇଛି, କିଛି ରସୁଣ ଛେଚି ନେଇଛି, କିଛି ଫୁଟଣ ନେଇଛି ଏବଂ ଗୋଟେ ଲଙ୍କା ନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। କଡ଼େଇ ଗରମ ହେଇଗଲା, ସେଥିରେ କିଛି ଶାଗ ଦେଇଦେବା ଯେଉଁଟା ମୁଁ କାଟିକି ରଖିଥିଲି। ଏବେ ସେଥିରେ କିଛି ଲୁଣ ଦେଇଦେବା ଆଉ ତାକୁ ନରମ ହେବା ପାଇଁ ଛାଡ଼ିଦେବା। କିଛି ସମୟ ପାଇଁ ଢାଙ୍କି ନେବା। ଏବେ ଦେଖନ୍ତୁ, ଏଥିରେ କେତେ ପାଣି ବାହାରିଛି। ଏବେ ପାଣିରୁ ଶାଗ ଗୁଡ଼ାକ ଅଲଗା କରିଦେବା। କଡ଼େଇକୁ ଏବେ ଗରମ କରିନେବା। କଡ଼େଇ ମୋର ଗରମ ହେଇଗଲାଣି। ଏଥିରେ କିଛି ସୋରିଷ ତେଲ ଦେବା। ତେଲ ଗରମ ହେଇଗଲାଣି, ଏଥିରେ ଗୋଟେ ଲଙ୍କା ଦେବା ଆଉ କିଛି ଫୁଟଣ ଦେବା। ଏଥିରେ କିଛି ରସୁଣ ଦେବା। ତାକୁ ଭଲସେ ଭାଜି ନେବା। ଦେଖନ୍ତୁ, ଭଲସେ ଭାଜି ହେଇଗଲାଣି। ଏଥିରେ ଶାଗ ପକାଇଦେବା। ଶାଗକୁ ଭଲସେ ଭାଜି ନେବା। କିଛି ସମୟ ଭାଜିଲା ପରେ ଶାଗ ଏବେ ରେଡ଼ି ହେଇଗଲାଣି। ଏହାକୁ ଆପଣ ଗରମ ଭାତରେ ଏବଂ ପଖାଳ ଭାତରେ ମଧ୍ୟ ଖାଇପାରିବେ।